ସାଙ୍ଗ ମାନେ ଆପଣମାନେ ଜାଣିଥିବେ ଯେତେବେଳେ ଆମେ ଗାଧୋଇବା କିମ୍ବା ପାଣି ଭିତରେ ଯଦି ଅଧିକ ସମୟ ରହିଯାଉଛେ ତାହେଲେ ଆମ ଗୋଡ଼ ଓ ହାତ କିଛି ଏହିଭଳି ଦେଖାଯାଏ। ତେବେ ଆପଣମାନଙ୍କ ମନରେ ନିହାତି କେବେ ନା କେବେ ପ୍ରଶ୍ନ ଉଠିଥିବ ଯେ ଏଭଳି ହେବା ଦ୍ୱାରା ଆମର ଦେହ ପାଇଁ ଭଲ ନା ଖରାପ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ୟୁକେ ୟୁନିଭର୍ସିଟିରେ ବୈଜ୍ଞାନିକମାନେ ଗବେଷଣା କଲାପରେ ଏହା ଜାଣିବାକୁ ମିଳିଲା ଯେ ଏହିଭଳି ହେବା ଦ୍ୱାରା ଆମ ପାଇଁ ବହୁତ ଭଲ। ଯେତେବେଳେ ଆମ ହାତ ଓଦା ହୁଏ ସେତେବେଳେ ଏଭଳି କେହିବା ଦେଖିବାକୁ ମିଳିଥାଏ, ଏବଂ ଏହିଭଳି ହେବା ଦ୍ୱାରା ଆମେ କୌଣସି ଜିନିଷକୁ ଧରିପାରୁଛେ। ଯଦି ଏଭଳି ହୋଇନଥାନ୍ତା ତାହେଲେ ଆମେ କୌଣସି ଜିନିଷକୁ ଧରିପାରିନଥାନ୍ତେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରିବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।